ସମୟ ବର୍ତ୍ତମାନ ଦିନ 12:30 ହେଇଛି ଆଉ ବର୍ତ୍ତମାନ ସମୟରେ ଆମେ ଅଛୁ ସମ୍ବଲପୁରର ଜିଲ୍ଲା ସୈନିକ ବୋର୍ଡ଼ କାର୍ଯ୍ୟାଳୟରେ। ଆପଣ ଦେଖନ୍ତୁ, ଇଏ ହେଉଛି ଜିଲ୍ଲା ସୈନିକ ବୋର୍ଡ଼ କାର୍ଯ୍ୟାଳୟ, ଯାହାକି ରାଜ୍ୟ ସରକାର ଦ୍ୱାରା ପରିଚାଳିତ। ଏଠି ପାଖାପାଖି ୱେଷ୍ଟ ଓଡ଼ିଶାର ଯେତେବେଳେ ଯେଉଁ ସୈନିକମାନେ କାମ କରିଥାନ୍ତି ତାଙ୍କ ସେନା ବିଭାଗରେ, ଯେତେବେଳେ ତାଙ୍କର ଅବସର ନେଇଥାନ୍ତି, ଏଇ ଅଫିସ ଆସନ୍ତି, ତାଙ୍କର କାର୍ଯ୍ୟ କରିଥାନ୍ତି ବା ତାଙ୍କର କାଗଜପତ୍ର, ଏଭଳିକି ଯେଉଁମାନେ କେଉଁଠି ଚାକିରି ପାଇପାରିବେ ଅବସର ପରେ, ସେଭଳି ପ୍ରକାର କାମ ଏ କାର୍ଯ୍ୟାଳୟରେ ହୋଇଥାଏ। କିନ୍ତୁ ଭିତରକୁ ଯିବା ବର୍ତ୍ତମାନ ସମୟରେ କାହିଁକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆମେ ଅଫିସକୁ ଆସିଲୁ, ଦେଖିଲୁ ଯେ ଅଫିସରେ କୌଣସି ପ୍ରକାର କର୍ମଚାରୀ ନାହାନ୍ତି। ଦେଖନ୍ତୁ, ଇଏ କେବଳ ଏଣ୍ଟ୍ରି ରୁମ୍ ବା ଏଠି ୱେଟିଂ କରନ୍ତି, ଇଏ ହେଉଛି ଭିତର ବା ଯେଉଁ ଅଫିସରେ କାମ କରାଯିବା କଥା, ଷ୍ଟାଫ୍ କଥା ଆମେ ବର୍ତ୍ତମାନ ସମୟରେ ଉଠୁଛି। ଯେ ଆପଣଙ୍କୁ ମୁଁ କ୍ୟାମେରା ପର୍ସନ କହିବି, ଭିତରକୁ ଆସିବେ, ଯେ ଭିତର ଚିତ୍ର ମଧ୍ୟ ଦେଖେଇବେ, ଭିତରେ କର୍ମଚାରୀ କେତେ ଜଣ ଅଛନ୍ତି। କାହିଁକିନା ଏଠି ପ୍ରତ୍ୟେକ ଦିନ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କର ଯେଉଁ ଅବସରପ୍ରାପ୍ତ ସୈନିକମାନେ ଆସନ୍ତି, ତାଙ୍କର କାମ କରିଥାନ୍ତି। ଦେଖନ୍ତୁ, ଚେୟାର ଖାଲି ପଡ଼ିଛି, ଜଣେ ମ୍ୟାଡ଼ାମ୍ ଅଛନ୍ତି ଆଉ ଜଣେ କର୍ମଚାରୀ ଅଛନ୍ତି, ଜଣେ ବୃଦ୍ଧ ବୟସ୍କ କର୍ମଚାରୀ ଅଛନ୍ତି। ସେଗୁଡ଼ା ସହ ଚିତ୍ର ଦେଖୁଥିବେ ଆପଣ, ମୁଁ କ୍ୟାମେରା ପର୍ସନ କହିବି, ଚିତ୍ର ଦେଖିବେ ଚାରିପଟର ଯେଉଁ ଅଫିସ ଭିତର ଦୃଶ୍ୟ। ଦେଖନ୍ତୁ, ଚେୟାର ଗୁଡ଼ା ଖାଲି ପଡ଼ିଛି, କେଉଁ କମ୍ପ୍ୟୁଟରରେ କପଡ଼ା ଢବା ହେଇଛି, ଏଭଳିକି ଯେଉଁ ଫାଇଲ୍ ମଧ୍ୟ ରହିଛି ତାହା ବନ୍ଧା ହେଇକି ପଡ଼ିଛି। ସେଗୁଡ଼ା ସହ ପଚାରିବା ଯେ ଅଫିସରେ କ'ଣ କାର୍ଯ୍ୟ ହୋଇଥାଏ ଆଉ ଏହା ଭିତରେ କର୍ମଚାରୀ କାହିଁକି ନାହାନ୍ତି। ଦେଖୁଛୁ ଯେ ବହୁତ କେବଳ 2 ଜଣ ଅଛନ୍ତି, ଏମାନେ 2 ଜଣ କିଏ କିଏ କ'ଣ କ'ଣ କାମ ଚାଲିଛି ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଅଫିସ? ହଁ, ମୋତେ ଏଇ ଅଫିସକୁ ଆଡ଼ିସନାଲ୍ ଡ୍ୟୁଟି ଦିଆହେଇଛି। ମୁଁ ଡେପୁଟି ଡାଇରେକ୍ଟର ଡିଷ୍ଟ୍ରିକ୍ଟ ପ୍ଲାନିଂ ଆଣ୍ଡ ମନିଟରିଂ ୟୁନିଟ୍ର କର୍ମଚାରୀ, ମୁଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି। ମୋତେ ତା ସାଙ୍ଗରେ ଏଇ ଅଫିସର ସୈନିକ ବୋର୍ଡ଼ର ବି ଡ୍ୟୁଟି ଦିଆହେଇଛି। ଏଠି କାମ ଉପରେ ମୋର ଆଜ୍ଞା ଏଠି କିଛି ସେମିତି ନଲେଜ୍ ନାହିଁ, କାହିଁକିନା ଆମେ ଯେହେତୁ ରେଭିନ୍ୟୁ ଷ୍ଟାଫ୍, ଆମର ରେଭିନ୍ୟୁ କାମ ଅଲଗା ଆଉ ଏଠିକାର କାମ ସେଇ କାମରୁ ଅଲଗା। ତ ଯିଏ ଆଗରୁ ଥିଲେ ସେ କହିଛନ୍ତି ଆସିବା ପାଇଁ କ'ଣ, ତାଙ୍କ ଆସିଲା ପରେ ସେ ଯାହା କହିବେ ସେ ଅନୁସାରେ କାମ ଆଗକୁ ବଢ଼ିପାରିବ। ସେମିତି କିଛି ଲେଖା ହେଇନି, ଫର୍ଦର ଅର୍ଡ଼ର ହେଲା ପର୍ଯ୍ୟନ୍ତ ଲେଖା ହେଇଛି। ଖାଲି ପଡ଼ିଛି ତ ମୁଁ ଜାଣିନି, କାହିଁକିନା ମୁଁ 7 ଦିନ ହେଲାଣି ଏଠି ଜଏନ୍ କଲିଣି, ତା ପୂର୍ବରୁ କ'ଣ ଥିବ ସିଚୁଏସନ୍ ମୁଁ ଜାଣିନି, କିନ୍ତୁ ମୁଁ ଆସିଲା ବେଳକୁ ଟୋଟାଲ୍ ଖାଲି ହିଁ ଥିଲା। ଆଜ୍ଞା, ମୁଁ ଏବେ ପର୍ଯ୍ୟନ୍ତ ତ ମୁଁ କିଛି କରିପାରି ନାହିଁ, କାହିଁକିନା ତା ଉପରେ ମୋର ଯେହେତୁ ଆଇଡ଼ିଆ ନାହିଁ ମୁଁ କରିପାରୁନି। ଯଦି ଆଇଡ଼ିଆ ଥାଆନ୍ତା ଲୋକମାନେ ହଇରାଣ ହେବାର କିଛି ମତଲବ ନାହିଁ। ମୁଁ ରେଭିନ୍ୟୁ ଷ୍ଟାଫ୍, ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ରେଭିନ୍ୟୁ ଷ୍ଟାଫ୍, ତାଙ୍କୁ କୁହାଯାଇଥିଲା ଯେ ଅଫିସର ଆଡ଼ିସନାଲ୍ ଚାର୍ଜ ରହିବା ପାଇଁ କହିଥିଲା। ମ୍ୟାଡ଼ାମ୍ ଆସିଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଜାଣିନାହାନ୍ତି ଯେ ଅଫିସରେ କ'ଣ କାର୍ଯ୍ୟ ହୁଏ। ପଚାରିବା, ଆଜ୍ଞା ଆପଣ ଅଫିସରେ କ'ଣ? ମୁଁ ଚକିଦାର, ଚକିଦାର। ଷ୍ଟାଫ୍ ତ ଆଗରୁ ନଥିଲେ, ଜଣେ ଖାଲି ଥିଲେ ସୁବେଦାର ମେଜର, ସେ କଣ୍ଟାକ୍ଚୁଆଲରେ ଥିଲେ, ସେ ରିଜାଇନ୍ ଦେଇଦେଲେ 19 ତାରିଖ, ଗଲା 19 ତାରିଖରେ, ଜୁଲାଇ 19 ତାରିଖରେ ରିଜାଇନ୍ ଦେଇଦେଲେ, ସେଦିନଠୁ ଖାଲି ଅଛି। କ୍ଲର୍କ 3 ରହିବା କଥା, ଚୌକିଦାର ଗୋଟେ, ପିଅନ୍ ଗୋଟେ ରହିବା କଥା, ଅଫିସର ଗୋଟେ ରହିବା କଥା। ହଁ, ମୁଁ ଏକଲା ଅଛି, ଏଇଟା ତ 19 ତାରିଖରୁ କହିବିନି, ସେ ରିଜାଇନ୍ ଯେଉଁ ଦେଲେ, ରିଜାଇନ୍ ଦେଇଛନ୍ତି 19 ତାରିଖରୁ ଖାଲି ପଡ଼ିଛି। ନାଇଁ, ମୁଁ କିଛି ଜାଣିପାରୁନି, ଏଇଟା ଆର୍ମିମାନଙ୍କର ସବୁ ଯେଉଁ ରିଟାୟାର୍ଡ଼ ଲୋକ ଯେଉଁ ଆସନ୍ତି ତାଙ୍କର ସବୁ କାମ ହୁଏ। ରିଟାୟାର୍ଡ଼ ଲୋକ ଯିଏ ୱିଡୋ ଗୋଟେ କିଏ ଡେଥ୍ ହୋଇଗଲେ, ତାଙ୍କର ଫ୍ୟାମିଲି କେମିତି ପେନ୍ସନ୍ ପାଇବେ, ତା'ର ୱେଲ୍ଫେୟାର୍ କାମ ଗୁଡ଼ାକ ଏଠି ହୁଏ। ହଁ, ଫେରିକରି ଯାଉଛୁ, ଦେଖୁଥିଲେ ଯେ ଏଠି ଯେଉଁ ସୈନିକ ଆସିଛନ୍ତି, ଅବସର ନେଇଥାନ୍ତି, ସେମାନେ ଅଫିସକୁ ଆସିଛନ୍ତି, ତାଙ୍କର କାମ ଏଠାରେ ହୋଇଥାଏ। କିନ୍ତୁ ଦେଖୁଥିଲେ ଜଣେ ଚୌକିଦାର ଅଛନ୍ତି, କେବଳ ସେ ଅଫିସ ଟାଇମ୍ ଟୁ ଟାଇମ୍ ଅଫିସ ଖୋଲୁଛନ୍ତି, କିନ୍ତୁ ଷ୍ଟାଫ୍ ନାହାନ୍ତି ଅଫିସ ଭିତରେ। ଆପଣ ଦେଖନ୍ତୁ, ଯେଉଁ ଅଫିସରେ ଯେଉଁ 4 ଯେଉଁ ଷ୍ଟାଫ୍ ଚେୟାର ପଡ଼ିଛି, ସବୁ ଚେୟାର ଖାଲି ପଡ଼ିଛି। ଇଏ ହେଉଛି ଦେଖନ୍ତୁ ଅଫିସ ଦୃଶ୍ୟ, ଇଏ ମଧ୍ୟ ଆପଣ ଦେଖନ୍ତୁ, ଭିତରକୁ ଯିବି ଯେ ଭିତରେ କୌଣସି ଷ୍ଟାଫ୍ ନାହାନ୍ତି, କେବଳ ଚେୟାର ଉପରେ ଟାବଲ୍ ପଡ଼ିଛି, କମ୍ପ୍ୟୁଟର ମଧ୍ୟ ଅଛି, ଷ୍ଟାମ୍ପ ନାହିଁ, ପୁରାପୁରି ଅଫିସ ଖାଲି ପଡ଼ିଛି। କେବଳ ଗୋଟେ ଚୌକିଦାର ହାତରେ ଏତେ ବଡ଼ ଅଫିସ ବା ପଶ୍ଚିମ ଓଡ଼ିଶାରେ ଜୋନ୍ ଯେଉଁ କହିଥିବା ସେ ଅଫିସ ବର୍ତ୍ତମାନ ସମୟରେ ଚାଲିଛି, ଯାହା ଜିଲ୍ଲା ସୈନିକ ବୋର୍ଡ଼ କାର୍ଯ୍ୟାଳୟ। କିନ୍ତୁ ଗୋଟେ ଦୁଃଖର କଥା ଯେ ଅନ୍ୟ ଜଣେ ରେଭିନ୍ୟୁ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍କୁ ଡାକି ଏଇ ଅଫିସରେ ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଥିବା କୁହାଯାଉଛି। ସେ ମଧ୍ୟ କହୁଛନ୍ତି ତାଙ୍କୁ ପାଖାପାଖି 7 ଦିନର ପାଇଁ ତାଙ୍କୁ ଅଫିସକୁ ଡକାଯାଇଛି, ଆଉ ସେ ମଧ୍ୟ ଜାଣିନାହାନ୍ତି ଯେ ଅଫିସରେ କ'ଣ କାମ ହୋଇଥାଏ। ଆପଣ ଦେଖନ୍ତୁ, ଯେତେବେଳେ ଲାଷ୍ଟ ଟାଇମ୍ ବା ଜେକେ ବୋସ୍ ବୋଲିକି ଯିଏ ଜଣେ ଅଫିସର ଥିଲେ ଏଇ ଅଫିସରେ ଥିଲେ, ତାଙ୍କ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ କୌଣସି ଷ୍ଟାଫ୍ ନାହାନ୍ତି ଅଫିସ ଭିତରେ, ତ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ସରକାରଙ୍କ ଯେଉଁ ପାରିବା ପଣିଆ, ଯେତେବେଳେ ଲୋକେ ଆସୁଛନ୍ତି ଆଉ ଅଫିସରେ ତାଙ୍କର କାମ ପାଇଁ, କିନ୍ତୁ ଅଫିସ ଭିତରେ ଦେଖାଯାଇଛି ଦୃଶ୍ୟ ଯେ ଅଫିସରେ କୌଣସି ଷ୍ଟାଫ୍ ନାହାନ୍ତି, ଯାହାଫଳରେ ଲୋକେ ଅସୁବିଧା ହେଉଥିବା ମଧ୍ୟ ଦୃଶ୍ୟ ସାମ୍ନା କରିଛି। ପଚାରି ବୁଝିବା, ଆଜ୍ଞା ଆପଣ କେଉଁଠି? ମୁଁ ଆଜ୍ଞା ୟୁସି ବାଟାଲିୟନ୍ର, ଆଜ୍ଞା ଏଇଟା କାମ ଥିଲା, ଅଫିସିଆଲ କାମ ଟିକେ ଥିଲା ଆଜ୍ଞା।
କାମଟା ଥିଲା ଅଫିସିଆଲ ଡକ୍ୟୁମେଣ୍ଟ ବନବାର ଥିଲା ଆଜ୍ଞା ନାଇଁ ହେଇପାରେ ଆଜ୍ଞା ଏଇଟା ହେବେ ଅଫିସିଆଲ ଟିକେ କାମ ଏଇଟା ସେକେଣ୍ଡ ଥର ଆଇଛି ଆଜ୍ଞା ହଁ ଆଇଛନ୍ତି କିଛି କାମ ହେଇଯାଇଛି ବାକି ରହିଯାଇଛି ଆଜ୍ଞା ପଚାର ପଡ଼ବା ସେଟା ପକେଇ ଯେ ଷ୍ଟାଫ୍ ଅଭାବ ଅଫିସରେ କର୍ମଚାରୀ ନାହାନ୍ତି କେବଳ ଅନ୍ୟ ଜଣେ ରେଭିନ୍ୟୁ ଡିପାର୍ଟମେଣ୍ଟର ଗୋଟେ କର୍ମଚାରୀ ଆସିଛନ୍ତି ତାଙ୍କୁ କିଛି ଦିନ ପାଇଁ ଆଡ଼ିସନାଲ୍ ଚାର୍ଜ ପାଇଁ କୁହାଯାଇଛି ସେ ମଧ୍ୟ ଠିକ୍ସେ ଜାଣିନାହାନ୍ତି ଯେ ଏ ଅଫିସରେ କ'ଣ କାମ ହୁଏ କାହିଁକିନା ସେ ମଧ୍ୟ ଅନ୍ୟ ବିଭାଗର ଜଣେ କର୍ମଚାରୀ ଅନ୍ୟପଟେ ଯଦି ଦେଖିବା ଯେ ଜଣେ ଚୌକିଦାର ଯେଉଁ ଏ ଅଫିସର ଜିଲ୍ଲା ବୋର୍ଡ଼ କାର୍ଯ୍ୟାଳୟ ଅଫିସର ଚୌକିଦାର ଅଛନ୍ତି ଅଫିସରେ କିନ୍ତୁ ଅଫିସ ଭିତରେ କୌଣସି କର୍ମଚାରୀ ନାହାନ୍ତି ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଯେତେବେଳେ ଯେଉଁ ଅଛନ୍ତି ସୈନିକମାନେ ଅବସର ହୋଇକି ଆସୁଥିବେ ଆଉ ଏଠି ଆସିକି ଯେତେବେଳେ ବସିଲା ପରେ ଦେଖିବେ ଯେ ତାଙ୍କର କୌଣସି ପ୍ରକାର କାମ ହୋଇପାରେନି କେଉଁଠି ନା କେଉଁଠି ତାଙ୍କର ଯେଉଁ କାଗଜପତ୍ର ହେବା କଥା ତାଙ୍କର ଯେଉଁ ବିଭିନ୍ନ ଯେଉଁ କାର୍ଯ୍ୟ ହେବା କଥା ତାହା ମଧ୍ୟ ବର୍ତ୍ତମାନ ସମୟରେ ସମାଧାନ ହୋଇପାରିନି ତ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ବଡ଼ ଇଏ କଥା ଯେତେବେଳେ ଦେଖିଲି ଯେ ସାଂଘାତିକ ଚିତ୍ର ଯେ ପଶ୍ଚିମ ଓଡ଼ିଶାର ସାରା ଜିଲ୍ଲାର ଯେଉଁ ଅଛନ୍ତି ସୈନିକ ଅବସରପ୍ରାପ୍ତ ସୈନିକମାନେ ଆସୁଛନ୍ତି ତାଙ୍କର କାମ ହୋଇପାରିନି ହତାଶତା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ତ ସରକାର ଏ ଉପରେ କେବେ ଦୃଷ୍ଟି ଦେବେ ତାକୁ ଦେଖିବାକୁ ନଜର ରହିଲା ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ବୈ ଅର୍ଗସ ନ୍ୟୁଜ୍।